ମୁଁ ଅପେକ୍ଷା କରିଛି ସେ ଦିନକୁ। ମୁଁ ଅପେକ୍ଷା କରିଛି ସେ ଦିନକୁ ଯେଉଁଦିନ ମୋ ଡିପିରେ ତୁମେ ମୋ ସହିତ ଥିବ। ମୋ ନିଦ 1000 ମାଇଲ ଦୂର ମୋ ଆଖିଠୁ। ମୋ ନିଦ 1000 ମାଇଲ ଦୂର ମୋ ଆଖିଠୁ। ହେଲେ ତୁମେ କୁହ ଶୋଇପଡ଼, କାଲି କଥା ହେବା। ମୁଁ କୁହେ ଯେଉଁଦିନ ତୁମେ ସ୍ୱପ୍ନକୁ ଆସିବ। ମୁଁ କୁହେ ଯେଉଁଦିନ ତୁମେ ମୋ ସ୍ୱପ୍ନକୁ ଆସିବ ସେଦିନ ମୋ ପାଇଁ ରାତି ହେବ। ମୁଁ ଅପେକ୍ଷା କରିଛି ସେଦିନକୁ। ମୁଁ ଅପେକ୍ଷା କରିଛି ସେଦିନକୁ। କେବେ ଦେଖାହେବ ସେଦିନ? କେବେ ଦେଖାହେବ ସେଦିନ ଯେଉଁଦିନ ତୁମେ ବ୍ୟସ୍ତ ହେବ ନାହିଁ ଯିବାକୁ, ହେଲେ ମୋ ସହ ସମୟ ବିତାଇ ଖୁସି ହେବ। ମୁଁ ଅପେକ୍ଷା କରିଛି ସେଦିନକୁ। ମୁଁ ଅପେକ୍ଷା କରିଛି ସେଦିନକୁ ଯେଉଁଦିନ ମୋ ଡିପିରେ ତୁମେ ମୋ ସହିତ ଥିବ।